ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି, ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର। ଗୁଡ୍ ନ୍ୟୁଜ୍ ଫର୍ ଆସ୍ ମେଟ୍ରୋ ଟିଭି ବ୍ୟୁରୋ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ ଏଇ ଚ୍ୟାନେଲ, ମୁଁ ୱିଶ୍ କରୁଛି ଏ ଚ୍ୟାନେଲ ବହୁତ ଉପରକୁ ଯାଉ। ଆଇ ଏମ୍ ଉତ୍ତମ ମହାନ୍ତି ଆଣ୍ଡ ଆଇ ୱିଶ୍ ଅଲ୍ ଦି ବେଷ୍ଟ ଟୁ ମେଟ୍ରୋ ଟିଭି ବ୍ୟୁରୋ, ୱିଶିଂ ଦେମ୍ ଅଲ୍ ଦି ସକ୍ସେସ୍। ଥ୍ୟାଙ୍କ ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠଠାରେ ସମୁଦ୍ରକୂଳିଆ ଗାଁଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନିର୍ମାଣାଧୀନ ଜିଓ ଟ୍ୟୁବ୍ ବା ସିନ୍ଥେଟିକ୍ ୱାଲ୍ର କ୍ଷତିଗ୍ରସ୍ତ ସ୍ଥାନରେ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ମରାମତି ପରେ ଜିଓ ଟ୍ୟୁବ୍ ଆଗରେ ପଥର ବନ୍ଧ କରାଯିବ। ଏ ନେଇ ଜଳସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ରାଜନଗର ବ୍ଲକର 54 ସମୁଦ୍ରକୂଳିଆ ଗାଁଗୁଡ଼ିକୁ ସୁରକ୍ଷା ଦେବା ପାଇଁ 2012 ମସିହାରୁ ଏହି ଜିଓ ଟ୍ୟୁବ୍ ପ୍ରକଳ୍ପ ନିର୍ମାଣ କାମ କରାଯାଉଛି, କିନ୍ତୁ ଏଯାଏ କାମ ସରିପାରୁନାହିଁ। ଫଳରେ ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ନିର୍ମାଣାଧୀନ ଜିଓ ଟ୍ୟୁବ୍ କ୍ଷତିଗ୍ରସ୍ତ ହୋଇଛି। ନବୀନ ନିବାସ ନିକଟରେ ବହିଷ୍କୃତ ହୋମଗାର୍ଡ ସନ୍ଦୀପ ହାତୀ ଆତ୍ମାହୁତି ଉଦ୍ୟମ କରିଥିବା ବେଳେ ପୋଲିସ କମିଶନର ୱାଇ ବି ଖୁରାନିଆ ତାଙ୍କୁ ଏସ୍ସିବି ମେଡିକାଲରେ ଭେଟିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ସନ୍ଦୀପକୁ କାହିଁକି ବହିଷ୍କାର କରାଯାଇଥିଲା ସେ ନେଇ ତର୍ଜମା କରାଯିବ ବୋଲି ଖୁରାନିଆ କହିଥିଲେ। ପୋଲିସ କମିଶନର କହିଛନ୍ତି ସନ୍ଦୀପଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। 3 ବର୍ଷ ତଳେ ତାଙ୍କୁ ହୋମଗାର୍ଡ ପଦରୁ ବହିଷ୍କାର କରାଯାଇଥିଲା। ପୁରା ଘଟଣାର ତଦନ୍ତ କରାଯିବ, ତା ଭିତରେ କ'ଣ ପାଇଁ ସନ୍ଦୀପକୁ ବହିଷ୍କାର କରାଯାଇଥିଲା ତାର ବି ତର୍ଜମା କରାଯିବ। ଘଟଣାର ତଦନ୍ତ ପାଇଁ ଜୋନାଲ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ସନ୍ଦୀପ କହିଛନ୍ତି ଭୁବନେଶ୍ୱରର ପୂର୍ବତନ ଡିସିପି ନିତିନଜିତ ସିଂହ ମୋତେ ଆକ୍ରୋଶମୂଳକ ଭାବେ ଚାକିରୁ ବହିଷ୍କାର କରିଥିଲେ। ସେ ଡିସିପି ହେବା ପରେ ମୁଁ ତାଙ୍କ ଘର ଗେଟ୍ ସମ୍ମୁଖରେ ଡ୍ୟୁଟି କରୁଥିଲି। ସେ ମୋ ଉପରେ ରାଗ ସୁଝାଇବାକୁ ଯାଇ ଚାକିରିରୁ ବହିଷ୍କାର କରିଥିଲେ। ଓଡ଼ିଶାର ଅନ୍ୟତମ ଟେନିସ୍ ଖେଳାଳି ଅଭିଳାଷ ମିଶ୍ରଙ୍କୁ ଆମେରିକାରୁ ସ୍କଲାରସିପ୍ ମିଳିଛି। ନିଜ ଟେନିସ୍ ଏକାଡେମିକ୍ କ୍ୟାରିୟରରେ 100% ସ୍କୋର କରିଥିବା ଅଭିଳାଷ ଆସନ୍ତା 5 ତାରିଖରେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଯୋଗ ଦେବେ। ରାଜ୍ୟରେ ଅନୁଷ୍ଠିତ ସମସ୍ତ ଜୁନିୟର ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଶୀର୍ଷରେ ରହିଛନ୍ତି ଅଭିଳାଷ। ଏହି ବିଶ୍ୱ ମାନ୍ୟତା ଯୋଗୁଁ ତାଙ୍କୁ ସ୍କଲାରସିପ୍ ମିଳିଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ହେବାକୁ ଥିବା ବୈଠକର ତାରିଖ ଧାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚିଠି ପଠାଇଛନ୍ତି। ଦିଲ୍ଲୀ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସମୀକ୍ଷା ବୈଠକର କାର୍ଯ୍ୟକ୍ରମ ରହିଛି। ବିଶ୍ୱପ୍ରସିଦ୍ଧ ଭିତରକନିକାରେ ଚଳିତ ବର୍ଷ ଦେଶୀୟ ପକ୍ଷୀ ଗଣନା ଓ ବସା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଯାଇଛି। ଚଳିତ ବର୍ଷ ଏଠାରେ 1,03,853 ଦେଶୀୟ ପକ୍ଷୀଙ୍କ ସମାଗମ ହୋଇଛି। ଗତବର୍ଷ ଭିତରକନିକାକୁ 96,437 ପକ୍ଷୀ ଆସିଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଏଠାରେ 7,416 ଅଧିକ ପକ୍ଷୀ ଭିଡ଼ ଜମାଇଛନ୍ତି। ଚଳିତ ବର୍ଷ ଭିତରକନିକାରେ 10 ପ୍ରକାରର ଦେଶୀୟ ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ସେଗୁଡ଼ିକ ମଧ୍ୟରେ ରହିଛନ୍ତି ଗେଣ୍ଡାଳିଆ, ପାଣିକୁଆ, ରାଣୀବଗ, ଖଇରାବଗ, ମଝିଆ ବଗ, ଅଞ୍ଜନା ବଗ, ଅନ୍ଧାରୀ ବଗ, କାପରଖାଇ ଓ ସାନ ବଗ। ରାଜନଗର ବନଖଣ୍ଡ ଅଧିକାରୀ ବିମଳ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ପ୍ରତିବର୍ଷ ବର୍ଷା ଋତୁରେ ହେରନ୍ ଜାତୀୟ ପକ୍ଷୀ ଭିତରକନିକା ଫରେଷ୍ଟ ବ୍ଲକରେ ସମୂହ ବସା କରିବା ସହିତ ଅଣ୍ଡାଦାନ କରିଛନ୍ତି। ଏ ବର୍ଷ ପକ୍ଷୀମାନେ ପାରମ୍ପରିକ ବଗ ଗହନରେ ବସା ନ କରି ମଠ ଆଡ଼ିଆରେ ବସା କରିଛନ୍ତି ଓ ଅଣ୍ଡା ଦେଇଛନ୍ତି। ମାନେସର ବେଆଇନ ଜମି ଆବଣ୍ଟନ ଅଭିଯୋଗ ମାମଲାରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ଘରେ ଗତକାଲି ସିବିଆଇ ଚଢ଼ାଉ କରିଥିଲା। ଦିଲ୍ଲୀ ରୋହତକ, ମାନେସର ଓ ଚଣ୍ଡିଗଡ଼ ସ୍ଥିତ ବାସଭବନରେ ଚଢ଼ାଉ କରାଯାଇଛି।
राज्य सरकार बस भड़ा वृद्धि करिसंति। साधारण बस भड़ा किलोमीटर पिछा 58 पैसा रु 69 पैसा को वृद्धि करिसंति। डिलक्स बस भड़ा किलोमीटर पिछा 80 रु 82 पैसा को वृद्धि करथिबा बेले एसी डिलक्स बस भड़ा 1 टंका 1 पैसा रु 1 टंका 3 पैसा को बढ़ाइछंति। आमे प्रतिदिन निजको प्रस्तुत करिथाउ विभिन्न काम पाइ हेले दुर्घटना दुर्घटना पाइ आपण केबे भी प्रस्तुत नथांती। खास सेथि पाइ आमे सबु बेले प्रस्तुत अश्विनी हॉस्पिटल मल्टी स्पेशलिटी हॉस्पिटल एंड ट्रॉमा केयर सेंटर एलसीसी शहीदनगर जॉइन पीजीडीसीए एमडीएससी डीसीए टैली एंड लॉट मोर स्पेशल डिस्काउंट फॉर बीपीएल कार्ड होल्डर्स जॉइन टुडे।